ପ୍ରେମ ଆଖିରୁ ଆରମ୍ଭ ଅଠରେ ଶେଷ ଭାବନୀ ଅବକାଶ ମନ ମୁଁ ଦେଇନି ହୃଦୟ ଦେଇଛି କର ଯେ ମୋତେ ବିଶ୍ୱାସ କି ଲେଖା ଲେଖିବି କଲମ ଧରିଛି ମୁକେ ନାହିଁ କିଛି ଭାଷା ଆଉ ତୁମେ ସାଥେ ଦେଖା ହେବ ବୋଲି ମନରେ ନାହିଁ ମୁଁ ଆଶା ଦେଖିଲି ଯେବେ ମୁଁ ଏଇ ଆଖିରେ ନିଦ ହେଉନାହିଁ ଆଉ ରାତିରେ ସ୍ୱପ୍ନ ଦେଖୁଥାଏ ଡେଲି ରାତିରେ ରହିବାକୁ ଇଚ୍ଛା ତମ ସାଥିରେ ସେଦିନର ରାତି ବରଷାର ସାଥି ମିଶିଗଲା ଯେବେ ଆମ ଆଖି ଥରିବାକୁ ଲାଗିଲା ମୋ ଛାତି ଜହ୍ନ ସିନା ହଜିଯାଏ ଆମ୍ବାବାସ୍ୟ ରାତିରେ ମୋ ମନ ହୋଇଯାଏ ସେ ପ୍ରିୟ ତମ ସାଥିରେ ଜହ୍ନ ସିନା ଫେରିଆସେ ମନ କେବେ ଫେରେ ନା ମନ ଯଦି ଫେରିଆସେ ପ୍ରେମ ନୁହେଁ ଏକ ଛଡ଼ ନା ପଦ୍ମ ଫୁଲ ପରି ମୁହଁଟି ତୁମର କଥା କହୁଥିଲା ଆଖି ଲାଗେ ଲାଗେ ଚାଲୁଥିଲ ତମ ନଜର ରହିଲା ଲାଖି।